ଧଳା ହୀରାର ସହରରେ ନଗଡ଼ାର ଚିତ୍ର। ଗୋଟିଏ ପରିବାରର ତିନି ଜଣ ଅପବୃଷ୍ଟିର ଶିକାର। ଅଭିଶପ୍ତ ପାଲଟିଛି ତାଳଚେରର ଅଙ୍ଗାରୁଆ ଗ୍ରାମ। ଏ ଦୃଶ୍ୟ କେବଳ ଆପଣ ନିଜେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ମା କୋଳରେ ମା କାଖରେ ଥିବା ଏହି ଶିଶୁ କିପରି ଅପବୃଷ୍ଟିର ଶିକାର ହୋଇଛି ଏ ଦୃଶ୍ୟରୁ ସହଜରେ ଅନୁମାନ କରିହେବ। କେବଳ ଏହି ଶିଶୁ ନୁହେଁ, ଏହି ପରିବାରର ତିନି ଜଣ ଶିଶୁ ଅପବୃଷ୍ଟିର ଶିକାର ହୋଇଛନ୍ତି। ଏହି ଶିଶୁମାନଙ୍କ ମା ଖୋଲାଖୋଲି କହିଛନ୍ତି ପିଲାମାନେ ଖାଇବାକୁ ପାଉନାହାନ୍ତି। ଏହି ବସ୍ତିର ଶମ୍ଭୁ ସିଂ ଓ ମାନ ସିଂଙ୍କର ତିନୋଟି ଶିଶୁ ଅପବୃଷ୍ଟିର ଶିକାର ହୋଇଥିବା ଜଣାପଡ଼ିଛି। ତାଲଚେର ସହରଠାରୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ଅଙ୍ଗାରୁଆ ବସ୍ତି ବାସିନ୍ଦା ଏବେ ଆହାର ସନ୍ଧାନରେ ସଂଘର୍ଷ କରୁଛନ୍ତି। ପାଖରେ ଖାଇବାକୁ କିଛି ନାହିଁ। ରାଜ୍ୟ ସରକାର ଦେଉଥିବା ଛତୁଆ, ଅଣ୍ଡା, ଚାଉଳ ଏମାନଙ୍କ ପାଇଁ ସାତ ସପନ। କେବଳ ଏହି ତିନି ଜଣ ନୁହନ୍ତି, ଏହି ବସ୍ତିର ପ୍ରାୟ ଦଶ ଜଣ ଭୋକିଲା ପେଟରେ ଆଉଟ୍ ପାଉଟ୍ ହେଉଛନ୍ତି। ସେମାନଙ୍କ ଆଖି ହିଁ କହିଦେଉଛି ପେଟରେ କେତେ ଭୋକ ରହିଛି। ସରକାରୀ ଭାବେ କୁହାଯାଉଛି ଏହି ଅଞ୍ଚଳରେ କେହି ଅପପୃଷ୍ଟିର ଶିକାର ହୋଇନାହାନ୍ତି, କିନ୍ତୁ ସେମାନଙ୍କ ଖୁଙ୍ଗୁଳା ଦେହ କହିଦେଉଛି ଭୋକରେ କେମିତି କାଲୁବାଲୁ ହେଉଛନ୍ତି। ଏହି ଅଞ୍ଚଳରେ ସରକାରୀ ଯୋଜନା ଅପହଞ୍ଚ, ଅଙ୍ଗନୱାଡ଼ିଟେ ବି ନାହିଁ। ଗର୍ଭବତୀ ମହିଳା ଏବଂ ଶିଶୁମାନେ ପୁଷ୍ଟିକର ଖାଦ୍ୟ ନ ପାଇ ଅପପୃଷ୍ଟିର ଶିକାର ହେଉଥିବା ଅଭିଯୋଗ ହୋଇଛି। ମୋ ଭାଇ ଗରିବ ପିଲା, ମୋ ଭାଇ ମୋ ସ୍ତ୍ରୀ ଆସିକି ଟିକେ ରାସ୍ତାରେ ମାଗିକି ଟିକେ ଭିକ ଆମେ ଚଳିକି ଖାଉଛୁ ଭାଇ। ନା ବାବା, କ'ଣ କରିବ, ଭିକ ନ ମାଗି ଖାଇ ଆଉ କ'ଣ କରିବୁ, କାହା ଚୋରି କରିବୁ, କ'ଣ ଡକେତ କରିବୁ। ଏହି ବସ୍ତି ବାସିନ୍ଦା ଯୋଜନା ହାତେଇବା ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଅପପୃଷ୍ଟିର ଶିକାର ଏହି ଶିଶୁମାନଙ୍କୁ ହସ୍ପିଟାଲ ନେବା ପାଇଁ ସେମାନେ ସକ୍ଷମ ନୁହନ୍ତି। ବଡ଼ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଯୋଜନା କାହା ପାଇଁ? ଗୋଟିଏ ନଗଡ଼ାରୁ ଆମେ କ'ଣ ଶିଖିଲେ? କାହିଁକି ଏହି ଶିଶୁମାନଙ୍କ ପାଖରେ ପହଞ୍ଚି ନାହାନ୍ତି ସ୍ୱାସ୍ଥ୍ୟକର୍ମୀ କି ଅଙ୍ଗନବାଡ଼ି କର୍ମୀ? ଅନ୍ତତଃ ଶିଶୁମାନଙ୍କର ଏହି ଦୃଶ୍ୟକୁ ଦେଖିବା ପରେ ରାଜ୍ୟ ସରକାର ତୁରନ୍ତ ତତ୍ପର ହେବାର ସମୟ ଆସିଛି। ନଚେତ୍ କିଏ ଜାଣେ, କାଲି ସକାଳେ ଏଠି ବି କିଛି ଅଘଟଣ ଘଟିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।